ଚେହେରା, ପୋଷାକ, ଅର୍ଥ ଆଉ ପଦପଦବୀ ବାସ୍ତବରେ ମଣିଷର ପ୍ରକୃତ ପରିଚୟ ନୁହେଁ। କାରଣ ପୋଷାକ ଆଉ ଚେହେରା ଦିନେ ନଷ୍ଟ ହେଇଯାଇଥାଏ ଆଉ ଧନ ସମ୍ପତ୍ତି, ପଦପଦବୀ ଆମ ପରେ ଆଉ କାହାର ହେଇଯାଇଥାଏ। ତେଣୁକରି ତାକୁ ନେଇ ଗର୍ବ କରିବା ଉଚିତ ନୁହେଁ। କିନ୍ତୁ ଗୋଟିଏ ଜିନିଷ ଏ ମଣିଷ ଗଲା ପରେ ମଧ୍ୟ ବଞ୍ଚି ରହିଥାଏ, ତାହା ହେଉଛି ତା'ର ସ୍ୱଭାବ, ତା'ର ବ୍ୟବହାର ଆଉ ଚରିତ୍ର। ତେଣୁକରି ଆପଣମାନେ ନିଜର ଚରିତ୍ର, ବ୍ୟବହାର ଆଉ ସ୍ୱଭାବକୁ ଠିକ୍ ରଖନ୍ତୁ, ତାହେଲେ ଆପଣମାନେ ମରିଗଲେ ମଧ୍ୟ ସମସ୍ତେ ଆପଣଙ୍କୁ ମନେ ରଖିଥିବେ, ତାଙ୍କ ହୃଦୟରେ ଆପଣଙ୍କ ସ୍ଥାନ ଥିବ। ଜାଣିଛନ୍ତି, ଅତୀତରେ ଏହି ଦୁନିଆ ଯାହା ଉପରେ ହସିଛି, ସେ ହିଁ ଭବିଷ୍ୟତରେ ଇତିହାସ ରଚିଛନ୍ତି। ତେଣୁକରି ନିଜକୁ କାହାଠାରୁ କେବେ କମ୍ ମନେ କରନ୍ତୁ। ଯେତେବେଳେ ମଣିଷ ପାଖରେ ଟଙ୍କା ପଇସା, ଧନ ସମ୍ପତ୍ତି ଭରପୁର ଥାଏ, ସେ ନିଜେ ଭୁଲିଯାଏ ଯେ ସେ କିଏ। କିନ୍ତୁ ଯେତେବେଳେ ତା ପାଖରେ ଧନ ସମ୍ପତ୍ତି, ଟଙ୍କା ପଇସା କିଛି ବି ନଥାଏ, ସେତେବେଳେ ସମାଜର ଲୋକମାନେ ତାକୁ ଭୁଲିଯାଆନ୍ତି ସେ କିଏ। ତେଣୁକରି ନିଜର ଟଙ୍କା ପଇସା, ଧନ ସମ୍ପତ୍ତି ପାଇଁ ଗର୍ବ କରନ୍ତୁ ନାହିଁ। ଆଜି ଅଛି, ସେ କାଲି ନଥିବ। ଆଜି ଆମର ଅଛି, କାଲି ଆଉ କାହାର ହେଇଯିବ। ତେଣୁକରି ଆମେ ଗର୍ବ କରିବା ଉଚିତ।